ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନର ଚତୁର୍ଥ ରାଉଣ୍ଡ ସରିଯାଇଛି। ଏଥିରେ ବିଜେଡ଼ି ପ୍ରାର୍ଥିନୀ ଦୀପାଳି ଦାସ 6072 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ବିଜେପିକୁ ମିଳିଛି 3527, କଂଗ୍ରେସକୁ ମିଳିଛି 300 ଖଣ୍ଡ ଭୋଟ। ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ି ପ୍ରାର୍ଥିନୀ ଦୀପାଳି ଦାସ ବର୍ତ୍ତମାନ 10178 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ବର୍ତ୍ତମାନ ଯାହା ଲାଟେଷ୍ଟ ଟ୍ରେଣ୍ଡ, ଚତୁର୍ଥ ରାଉଣ୍ଡ ଶେଷ ହୋଇଛି ଝାରସୁଗୁଡ଼ା ଉପନିର୍ବାଚନର। ବିଜେଡ଼ିକୁ ମିଳିଛି 6072 ଖଣ୍ଡ ଭୋଟ, ବିଜେପିକୁ ମିଳିଛି 3527 ଏବଂ କଂଗ୍ରେସକୁ ମିଳିଛି 300 ଖଣ୍ଡ ଭୋଟ। ଆଉ ଏହି ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ି 10178 ଖଣ୍ଡ ଭୋଟରେ ଆଗୁଆ ରହିଛି। ଓକେ ବାବୁରି, ଯାହା ଇନଫର୍ମେସନ୍ ଦେଉଥିଲେ 10,000 ଅଧିକ ଭୋଟରେ ଆଗୁଆ ରହିଲେଣି ଦୀପାଳି ଦାସ ଏ ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା, ଏବଂ ଇଏ ଗୋଟେ ଭଲ ମାର୍ଜିନ୍ କୁହାଯାଇପାରିବ। ଏ ମାର୍ଜିନ୍ ଆଗକୁ ବି ଆହୁରି ବଢ଼ିପାରେ। ଇଏ ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ଦୀପାଳି ଦାସ ବିଜେଡ଼ି ପ୍ରାର୍ଥୀ 10,000 ଅଧିକ ଭୋଟରେ ଆଗୁଆ ରହିଛନ୍ତି। ଯଦି ଆମେ ଦେଖିବା ତାହେଲେ ବିଜେପି ଏବଂ ବିଜେଡ଼ି ସେଠି ଯାହା ଜଣାପଡ଼ୁଥିଲା ଯେ ମାର୍ଜିନ୍କୁ ନେଇକି ମାର୍ଜିନ୍ ଏବେ 10,000 ଅଧିକ ହୋଇସାରିଲାଣି। ଇଏ ଝାରସୁଗୁଡ଼ାର ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଅର୍ଗସ୍ରେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି। ଟ୍ରେଣ୍ଡର ପ୍ରଥମ ଖବର ଆମେ ଆପଣଙ୍କୁ ବ୍ରେକ୍ କରୁଛୁ ଯେ 10,000 ଅଧିକ ବିଜେପିକୁ ମିଳିସାରିଲାଣି 13,000 ଅଧିକ ଭୋଟ, ଏବଂ ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ସେମିତି କଂଗ୍ରେସ କର୍ଣ୍ଣାଟକରେ 116 ସିଟ୍ରେ ଆଗୁଆ ଅଛି, JDS 25 ସିଟ୍ରେ, 116 ସିଟ୍ରେ ଆଗୁଆ କଂଗ୍ରେସ, ଯାହାକି ବହୁମତକୁ ପାର କରିସାରିଛି। 113 ଥିଲା ବହୁମତ, ଏବଂ ବିଜେପି 79 ସିଟ୍ରେ ଆଗୁଆ ରହିଛି। ଅନିଲ,